ଚକଡ଼ ପିଲା ଚୋରି ପଛରେ କିଏ କିଏ ସେ ରାକେଟର ମାଷ୍ଟର ମାଇଣ୍ଡ? ସନ୍ଦେହ ଘେରରେ ଟାଣୁଆ ବିଜେଡି ନେତା ପୂର୍ଣ୍ଣଚନ୍ଦ୍ର ନାୟକ ଗିରଫ ଆଶା ଦିଦି ନେଲେ ପୂର୍ଣ୍ଣଙ୍କ ନାଁ। କଣ ସମ୍ପୃକ୍ତି ଅଛି ପୂର୍ଣ୍ଣଚନ୍ଦ୍ର ନାୟକ? ବହୁତ ଭଲ ଲୋକ ବୋଲି ସମ୍ପୃକ୍ତି ଅଛି। ମୋତେ ଆମକୁ ଫସେଇ ଦିଆଯାଇଛି। କିଏ ଫସେଇଲା? ପୂର୍ଣ୍ଣଚନ୍ଦ୍ର ନାୟକ ଫସେଇଲେ ନା ଆଉ କିଏ କୌଣସି ହେଭି ନେତା ଅଛନ୍ତି ଯିଏ ଫସେଇଲେ? ସେଇଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ। ଆଉ ପରି ଅପହରଣ ଓ ହତ୍ୟାରେ ବିବାଦର ଅରୁଣ, ନବଜାତ ଶିଶୁ ଚୋରିରେ ପୂର୍ଣ୍ଣଚନ୍ଦ୍ର, ଏ ବ୍ୟକ୍ତି ହେଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ରାଇଟ୍ ହ୍ୟାଣ୍ଡ ପୂର୍ଣ୍ଣଚନ୍ଦ୍ର ନାୟକ, ନୟାଗଡ଼ର ପାୱାରଫୁଲ ବିଜେଡି ନେତା, ବ୍ଲକ ଚେୟାରମ୍ୟାନଙ୍କ ସ୍ୱାମୀ। 28 ଜାନୁଆରୀରେ ନୟାଗଡ଼ରୁ ଶିଶୁ ଚୋରି ଘଟଣାରେ ଏବେ ସନ୍ଦେହ ଘେରରେ ପୂର୍ଣ୍ଣଚନ୍ଦ୍ର। ଗିରଫ ଆଶା ଦିଦିଙ୍କ ବୟାନ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। କଣ ସମ୍ପୃକ୍ତି ଅଛି ପୂର୍ଣ୍ଣଚନ୍ଦ୍ର ନାୟକ? ବହୁତ ଭଲ ଲୋକ ବୋଲି ସମ୍ପୃକ୍ତି ଅଛି। ମୋତେ ଆମକୁ ଫସେଇ ଦିଆଯାଇଛି। କିଏ ଫସେଇଲା? ପୂର୍ଣ୍ଣଚନ୍ଦ୍ର ନାୟକ ଫସେଇଲେ ନା ଆଉ କିଏ କୌଣସି ହେଭି ନେତା ଅଛନ୍ତି ଯିଏ ଫସେଇଲେ? ସେଇଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ। ଆଉ 28 ଜାନୁଆରୀରୁ ନୟାଗଡ଼ ମାତୃ ଶିଶୁ ମଙ୍ଗଳ ଚିକିତ୍ସାଳୟରୁ ଗାଏବ ହୋଇଗଲା ନବଜାତ ଶିଶୁ। ଶିଶୁ ପୁତ୍ରକୁ କେହି ଚୋରି କରିନେଇଥିବାର ଅଭିଯୋଗ ହେଲା। 5 ଦିନ ପରେ ପୋଲିସ ଭୁବନେଶ୍ୱରରୁ ଉଦ୍ଧାର କଲା। ଏହି ଘଟଣାରେ ଜଣେ ଆଶାକର୍ମୀ ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ଗିରଫ କରିଛି ପୋଲିସ। ମୋର ପୁଅ ମେଡିକାଲରୁ ଚୋରି ହୋଇଯାଇଛି। କେମିତି କ'ଣ କି ସେ ଡେଲିଭରି ହେଲା 28ରେ। ମୋର 28ରେ ହେବା ଭିତରେ ଟୀକା ଖୁଆ ନାଁରେ ଦିଦି ନେଇକି ଯାଇଛନ୍ତି ଆଉ ଆସିନାହାନ୍ତି। ଇଏ ଟୀକା ଖାଇବାକୁ ନେଇକି ଯାଇଛନ୍ତି କହିକି ସିଏ ପୁଣି କହିଛନ୍ତି ଯେ ମୋ ସ୍ତ୍ରୀକି ଇଏ ହେଲା 1.5 ବର୍ଷର, ଏଇଟା ଗୋଟେ ତୁ ଆଉ ଗୋଟେ ଜନ୍ମ କରିଛୁ, ଯଦି ପୋଲିସ ଜାଣିବ ତୋ ଆରେଷ୍ଟ ହେବୁ, କେସ୍ ହେବ ତୋ ନାଁରେ କହିକି ତାକୁ ଭୟ ଦେଖାଇଛନ୍ତି। 3 ଜଣଙ୍କୁ ଗିରଫ କରି କାମ ସାରିଦେଇଛି ନୟାଗଡ଼ ପୋଲିସ। ହେଲେ ଏବେ ବଡ଼ ପ୍ରଶ୍ନ, ଏହି ପିଲା ଚୋରି ରାକେଟ୍ ପଛରେ କିଏ? କେଉଁ ଗାଡ଼ିରେ ପିଲାଙ୍କୁ ନିଆଯାଇଥିଲା ଭୁବନେଶ୍ୱର? ଗାଡ଼ିର ମାଲିକ କିଏ? ନୟାଗଡ଼ରେ କିଏ କଣ୍ଟ୍ରୋଲ କରୁଛି ପିଲା ଚୋରି ରାକେଟ୍? ଭୁବନେଶ୍ୱରର କାହା ପାଖକୁ ଅଣାଯାଇଥିଲା ପିଲାକୁ? ପୂର୍ବରୁ ପରି ଅପହରଣ ଓ ହତ୍ୟା ମାମଲାରେ ବିବାଦରେ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀଙ୍କ ଖାସ ବାବୁଲି ନାୟକ ମୁଖ୍ୟ ଖଳନାୟକ ବୋଲି ଅଭିଯୋଗ ହୋଇଛି। ଏବେ ଅରୁଣଙ୍କ ଆଉ ଜଣେ ଖାସ ପୂର୍ଣ୍ଣଚନ୍ଦ୍ର ସନ୍ଦେହ କ୍ଷେତ୍ରରେ ପୋଲିସ ଉପରେ ବି ସନ୍ଦେହ ବଢ଼ୁଛି। ନୟାଗଡ଼ ଯେଉଁ ଚୋରିଟା ହେଲା, ଏଇଟା ପୁରା ପୁରି ପ୍ରମାଣିତ ହୋଇଗଲା କି ଶିଶୁ ଚୋରି ଚାଲିଛି, ଅଙ୍ଗ ତସ୍କରୀ ଚାଲିଛି, କିନ୍ତୁ ପୋଲିସ ଏଇଟାକୁ ମାନେ କେବେ ବି ହେଲେ ମୁଣ୍ଡକୁ ନେଉନି। ପ୍ରକୃତ କଥାଟା କାଳେ ବାହାରି ପଡ଼ିବ, କେଉଁମାନେ ସେଥିରେ ସାମିଲ ଅଛନ୍ତି, ପ୍ରକୃତରେ ଧରା ପଡ଼ିଯିବେ। ଏମିତି ନାହିଁ, ପୋଲିସ ବହୁତ ଭଲ କାମ କରିଛନ୍ତି, ଚାଇଲ୍ଡକୁ ରେସ୍କ୍ୟୁ ହେଇଛି, ଚାଇଲ୍ଡକୁ ହେଲ୍ଥ ବି ଭଲ ଅଛି। ଅର୍ ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଇନଭେଷ୍ଟିଗେସନ୍ କେସ୍ ଇଜ୍ ନଟ୍ କ୍ଲୋଜ୍ ୟେଟ୍, ସେ ଇନଭେଷ୍ଟିଗେସନ୍ ମେ କୋର୍ଟକୁ ଆମେ ମାନେ ବତାଇବୁ। ଏବେ ବଡ଼ ପ୍ରଶ୍ନ, ନୟାଗଡ଼ ପୋଲିସ ପୂର୍ଣ୍ଣଚନ୍ଦ୍ରଙ୍କୁ ନେବ ତ ତଦନ୍ତ ପରିସରକୁ, ନା ମନ୍ତ୍ରୀଙ୍କ ଲୋକ ବୋଲି ଚାପି ଦେବା ପାଇଁ ଷଡ଼ଯନ୍ତ୍ର? ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।